କାଲି ରଥଯାତ୍ରା ସମୟରେ ବଡ଼ଦାଣ୍ଡରେ ଖାଲି ଭାରତୀୟ ଜନତା ପାର୍ଟି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମ୍ମାନ ଦେଇଛି, ଓଡ଼ିଆ ଅସ୍ମିତାର ପରିଚୟ ଦେଇଛି ତା ନୁହେଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଓଡ଼ିଆ ଅସ୍ମିତାର ପରିଚୟ ଦେଇଛନ୍ତି। ଏ ଚିତ୍ରକୁ ଟିକେ ଆପଣ ଭଲ କରି ଦେଖନ୍ତୁ, ଯେଉଁଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଞ୍ଚ ଉପରୁ ବିଦାୟ ନେଉଛନ୍ତି ଠିକ୍ ସେହି ସମୟରେ ସମସ୍ତେ ଛିଡ଼ା ହୋଇଛନ୍ତି, ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝି ମଧ୍ୟ ଛିଡ଼ା ହୋଇଛନ୍ତି। ଯେଉଁ ସମୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁଛନ୍ତି, ମୋହନ ବାବୁ ତୁମେ ବସି ପଡ଼, ଏ ହେଉଛି ସେହି ସମୟର ଦୃଶ୍ୟ ଯାହା ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି, ଯିଏ ଦେଖୁଛି ସିଏ କହୁଛି ନବୀନଙ୍କ ବଡ଼ ହୃଦୟ। ହଁ, ଯେତେବେଳେ ନବୀନ ମଞ୍ଚ ଉପରକୁ ଉଠିଥିଲେ ସେ ସମୟର ଦୃଶ୍ୟ ଆପଣ ଦେଖିଥିଲେ, ଆଉ ଥରେ ସେ ସମୟର ଦୃଶ୍ୟକୁ ଦେଖି ନିଅନ୍ତୁ। ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁଭବ କରିଛନ୍ତି ଯେ ଏ ମଞ୍ଚ ତାଙ୍କ ପାଇଁ ନୁହଁ, ସେଥିପାଇଁ ସେ ମଞ୍ଚ ତଳୁ ସମସ୍ତଙ୍କୁ ପ୍ରଣାମ କରି ଫେରିଯାଉଥିଲେ, ଓଡ଼ିଆ ଅସ୍ମିତାର ପରିଚୟ ଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପାଛୋଟି ଉପରକୁ ନେଇଥିଲେ, ଠିକ୍ ସେତିକି ବେଳେ ମଞ୍ଚ ଉପରୁ ଯେତେବେଳେ ବିଦାୟ ନେଉଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେତେବେଳେ ସମସ୍ତଙ୍କୁ ପ୍ରଣାମ କରି ଫେରୁଥିଲେ ମହାମହିମ ରାଷ୍ଟ୍ରପତି, ରାଜ୍ୟପାଳ ଏବଂ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମଧ୍ୟ ନମସ୍କାର କରିଥିଲେ। ପ୍ରତି ନମସ୍କାର ମୋହନ ମାଝି ଜଣାଇଥିଲେ, କିନ୍ତୁ ମୋହନ ମାଝି ଛିଡ଼ା ହୋଇ ପଡ଼ିଥିଲେ। ଆଉ ଠିକ୍ ସେହି ସମୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ, ମୋହନ ତମେ ବସିପଡ଼। ଏ ସମୟର ଦୃଶ୍ୟ, ଏ ସମୟର ଚିତ୍ର ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଏ ମୋବାଇଲରୁ ସେ ମୋବାଇଲ ଘୁରି ବୁଲୁଛି, ଆଉ ଏହାକୁ ଦେଖିସାରିବା ପରେ ସମସ୍ତେ କହୁଛନ୍ତି ଭାରତୀୟ ଜନତା ପାର୍ଟି କିମ୍ବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କିମ୍ବା ଯୁବମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଓଡ଼ିଆ ଅସ୍ମିତାର ପରିଚୟ ଦେଇନାହାନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଓଡ଼ିଆ ଅସ୍ମିତାର ପରିଚୟ ଦେଇଛନ୍ତି। ଏ ହେଉଛି ଗଣତନ୍ତ୍ର ପାଇଁ ଭଲ, ଏ ଭାବର ଆଦାନ ପ୍ରଦାନ, ଆଉ ଏ ପ୍ରେମଭରା ସ୍ନେହଭରା ସମ୍ପର୍କ ସମସ୍ତଙ୍କୁ ଦୁନିଆକୁ ଦେଖାଇ ଦେଉଛି।